ନମସ୍କାର, ଖବର ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ କହିବି ଆମର ଶ୍ରୀକ୍ଷେତ୍ର ପୁରୀ, ସେଠାରେ ଆମର ଜଗତର ନାଥ ଜଗନ୍ନାଥ ଅଛନ୍ତି, ତାଙ୍କ ମନ୍ଦିରରେ ଶଙ୍ଖ ଧ୍ୱନି ବାଜେ ନାହିଁ କାହିଁକି? ଆପଣମାନେ ଜାଣିଥିବେ ସେଠାରେ କେବେ ବି ଶଙ୍ଖ ବାଜେ ନାହିଁ। ମୁଁ ଆଜି ଆପଣମାନଙ୍କୁ ଜଣେଇବି କ'ଣ ପାଇଁ ସେଠାରେ ଶଙ୍ଖ ବାଜେ ନାହିଁ। ତେବେ ଚାଲନ୍ତୁ ଜାଣିବା ଆମ ବଡ଼ ଦେଉଳରେ କ'ଣ ପାଇଁ ଶଙ୍ଖ ବାଜେ ନାହିଁ। ବଡ଼ ଦେଉଳରେ ଶଙ୍ଖ ବାଜେ ନାହିଁ କାହିଁକି? ଶଙ୍ଖ ଏକ ମୃତ ଜୀବ। ଆମିଷ ଜାତୀୟ ବସ୍ତୁ ଶ୍ରୀମନ୍ଦିରରେ ନିଷେଧ ହେତୁ ଶଙ୍ଖକୁ ବାରଣ କରାହୋଇଛି। ବଡ଼ ଦେଉଳରେ ଅଧିଷ୍ଠାତା ଦେବ ହେଉଛନ୍ତି ଜଗତର ନାଥ କୋଟିପୁଣ୍ୟ ଶ୍ରୀ ଜଗନ୍ନାଥ। ତାଙ୍କରି ଇଙ୍ଗିତରେ ଏ ବିଶ୍ୱ ପରିଚାଳିତ ହେଉଛି। ତେଣୁ କୁହାଯାଇଛି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଅନ୍ୟପକ୍ଷରେ ଶଙ୍ଖ ହେଉଛି ଶୁଭ ଏବଂ ମଙ୍ଗଳର ପ୍ରତୀକ। ତେଣୁ ପୁଣ୍ୟ ପବିତ୍ର ପୀଠରେ ଶଙ୍ଖ ଧ୍ୱନି ହେଲେ ସବୁ ପବିତ୍ର ଅମଙ୍ଗଳ ପ୍ରତିହତ ହୋଇଥାଏ। ଯେଉଁ ଜଗନ୍ନାଥ ସଂସାରର ମଙ୍ଗଳ ବିଧାନ କରୁଛନ୍ତି, ତାଙ୍କର ଶଙ୍ଖଧ୍ୱନି କିବା ମଙ୍ଗଳ କରିପାରିବ? ଯେପରି ଗଙ୍ଗାଜଳକୁ ପବିତ୍ର କରିବା ପାଇଁ ଆଉ ବିକଳ୍ପ ନାହିଁ। ତେଣୁ ବଡ଼ ଦେଉଳରେ ଶଙ୍ଖ ବାଜେ ନାହିଁ।